ବାରମ୍ବାର କହିଲି ମୋ ପାଖକୁ କଲ୍ କରିବନି, କାହିଁ ବାରମ୍ବାର କଲ୍ କରିଛ? ତମେ ଜାଣିଛ ତୁମକୁ କଲ୍ ନ କଲେ ମୁଁ ରହିପାରୁନି, ତଥାପି ତୁମେ ମୋ କଲ୍ ଇଗ୍ନୋର କରୁଛ କ'ଣ? କାଲି ଦିନ 10ଟାରେ ଠିକ୍ ପାର୍କରେ ଆମର ଦେଖାହବ, ତୁମେ ଆସିବ ପ୍ଲିଜ୍। ତୁମକୁ ଛାଡ଼ି ରହିହଉନି, ପ୍ଲିଜ୍ ଯାଅନି ପ୍ଲିଜ୍। ତମେ ଏଠୁ ଚାଲିଯାଅ, ତମକୁ କହିଲେ କ'ଣ ତମେ ବୁଝିପାରୁନ? ପ୍ଲିଜ୍ ଫେରି ଆସ। ନାଇଁ, ତମେ ପ୍ଲିଜ୍ ଏଠୁ ଚାଲିଯାଅ।